ଜୟ ଜଗନ୍ନାଥ ସାଙ୍ଗମାନେ। ଆସିଥିଲି ରିଲାଏନ୍ସ ଫ୍ରେଶ୍, ଆସିଥିଲି ଟିକେ ବିରିୟାନୀ ଚାଉଳ ନେବାକୁ। ସନ୍ଧ୍ୟା ହେଲାଣି, 7ଟା ହେଲାଣି। ଅଫିସରୁ ଆସିକି ଆସିଥିଲି। ଇଚ୍ଛା ହେଲା ଟିକେ, ମୁଁ ବର୍ଷାକୁ କହିଲି ଟିକେ ବିରିୟାନୀ କରିବା ଆଜି। ଘରେ ଚାଉଳ ନଥିଲା। ବର୍ଷା କହିଲା, ଯାଅ ଟିକେ ନେଇକି ଆସିବ ଭାରି। ମୁଁ ସେଥିପାଇଁ ରିଲାଏନ୍ସ ପଳେଇ ଆସିଛି। ରିଲାଏନ୍ସର ତ କିଛି ସବୁ ସରିଲାଣି, ଅଳ୍ପ ଜିନିଷ ଅଛି। ଆଉ ମାଲପତ୍ର ରଖୁନାହାନ୍ତି, ଷ୍ଟକ୍ ରଖୁନାହାନ୍ତି। ଏଠି ଦେଖିଲି ବିରିୟାନୀ ଚାଉଳ ନାହିଁ, ସେପଟେ ଦେଖିଲି ପ୍ୟାକେଟରେ ଥିଲା। ଏଇ ର୍ୟାକରେ ବି ଅଧା ଖାଲି ହେଇଗଲାଣି। ବହୁତ କମ୍ ମାଲ ଆମ ଚାଳ ରିଲାଏନ୍ସ ଫ୍ରେଶ୍ ରଖୁଛି। ସେଲ୍ ଅଧିକ ହେଉଛି, ସେଥିପାଇଁ ଟିକେ ଅଧିକ ରଖିବା କଥା। ଷ୍ଟକ୍ ସାରି ଦେଉଛନ୍ତି ଆଉ ପୁଣି ଆସିବ ବୋଧେ। ଆଉ ସେପଟେ ନେଲି ବିରିୟାନୀ ଚାଉଳ, 280 ଟଙ୍କା ନେଲା। ଦାବତର ନେଲି, ଭଲ ଥିଲା ଚାଉଳଟା। ଏବଂ ଲୋକ ବି କେତେ କିଣୁଛନ୍ତି। ବିସ୍କୁଟ ଗଦେଇ ଦେଇଛି। ତଳ ର୍ୟାକ୍ ବି ଫାଙ୍କା ଅଛି। ବିସ୍କୁଟ, ସର୍ଫ ଏସବୁ ଗଦେଇ ଦେଇଛି ଆଉ ଟୋଟାଲ୍ ଫୁଲ୍ କରିଛି ଆଉ।